ଦେଖନ୍ତୁ, ଯଦି ସତକୁ ସାମ୍ନା କରିକି ଜେଲ୍ ଯିବା ପାଇଁ ପଡ଼ୁଛି ତାହେଲେ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ପୁଣି ଯେଉଁ ଫଲ୍ସ ଆଲିଗେସନ୍ ଲାଗିଛି ସିଏ ବି ତ ପ୍ରମାଣ କରିବେ ନା, ଏଇଟା କେତେ ଦୂର ସିଏ ସତ କହିଛନ୍ତି କେତେ ଦୂର ମିଛ କହିଛନ୍ତି, ଏ କେସ୍ର ସତ୍ୟାସତ୍ୟ କେତେ ସେଇଟା ସିଏ ବି ତ ପ୍ରୁଫ୍ କରିବେ, ସିଏ ବି ପ୍ରୁଫ୍ କରନ୍ତୁ। ଆଉ ଆମେ ବି କେଉଁ ଆଧାରରେ କହିଛୁ ଆମେ ବି ପ୍ରୁଫ୍ କରିବୁ, କାରଣ ଆମେ ଏଇଠି ବିନା ତଥ୍ୟ ଆଧାରରେ ଆମେ ଏଇଠି କାହାକୁ କିଛି କହିନୁ। ତ ଯଦି ଏଇଠି ସତରେ ମୁହଁ ଖୋଲିବା ପାଇଁକି ଜେଲ୍ ଯିବା, ଏମିତିରେ ତ ମୁଁ ଦୁନିଆ ଆଗରେ ଦୋଷୀ, ଦୁନିଆ ଆଗରେ ଅପରାଧୀ, କିନ୍ତୁ କେଉଁ ପୋଲିସ ଯାଇ ମୋତେ ଆରେଷ୍ଟ କରୁନି? ମୁଁ ଦୋଷୀ, ମୁଁ ଅପରାଧୀ, ଆରେଷ୍ଟ କରୁନି। ଆଉ ଆମେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛୁ, ପ୍ରମାଣ ଦେଇଛୁ, କିନ୍ତୁ ଚିନୁ ମହାପାତ୍ର କହିଲେ କି ମୋ ପାଖରେ ବି କେଉଁ କ୍ରାଇମବ୍ରାଞ୍ଚ ପହଞ୍ଚିନି କି କେଉଁ GRP ପୋଲିସ ପହଞ୍ଚିନି। କିନ୍ତୁ ଆମେ ଯେହେତୁ ଗୋଟେ ଲେଡ଼ିଜ୍ର ନାଁ ବଦନାମ ନ ହଉ ଗଣମାଧ୍ୟମ ସାମ୍ନାରେ, ଇଜ୍ଜତର, କାରଣ ମୁଁ ବି ଗୋଟେ ଲେଡ଼ିଜ୍, ସେଇଥିପାଇଁକି ମୁଁ ନାଁଟାକୁ ଗଣମାଧ୍ୟମ ସାମ୍ନାକୁ ଆଣିନଥିଲି। ଆପଣ ଯାଆନ୍ତୁ GRP ଷ୍ଟେଟମେଣ୍ଟ ବୁକ୍ରେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଷ୍ଟେଟମେଣ୍ଟ ଡେ ୱାନ୍ରୁ ମୁଁ ଦେଇଛି। ତା ପରବର୍ତ୍ତୀ ସମୟରେ ମୋର ସନ୍ଦେହ ଆହୁରି, ଆମ ଘର ପରିବାରଙ୍କ ସନ୍ଦେହ ଆହୁରି ବଢ଼ିଯାଇଛି। ଆଉ ଏଇସବୁ ଯଦି ଆଲିଗେସନ୍ ଲଗେଇକି ଆମ ନାଁରେ ଯଦି ଫଲ୍ସ କେସ୍ ଦିଆଯାଉଛି, ଆଉ ତାଙ୍କୁ କଭର୍ କରାଯାଉଥିଲା, ଏବେ ସିଏ କହୁଥିଲେ କି ବିଦ୍ୟାଶ୍ରୀ ସବୁ ତଦନ୍ତ ବିଭାଗକୁ ପଇସା ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ କିଣି ଦେଇଛନ୍ତି, ପଲିଗ୍ରାଫି ଟେଷ୍ଟ କରି ଖସିଯିବାକୁ ଚାହୁଁଛନ୍ତି, ଏଇସବୁ ଯେଉଁ ଷ୍ଟେଟମେଣ୍ଟଟା ଦିଆ ହେଉଥିଲା, ତାହେଲେ ଦେଖନ୍ତୁ ମୁଁ କେତେ କାହାକୁ କିଣିଛି ଯେ ପ୍ରଥମ ଦିନରୁ ମୁଁ ତଥ୍ୟ ଦେଲିଣି, ପ୍ରମାଣ ଦେଲିଣି, ଏପର୍ଯ୍ୟନ୍ତ ତା ପାଖରେ ତଦନ୍ତ ବିଭାଗ ପହଞ୍ଚି ପାରୁନି। ଅଦୃଶ୍ୟ ଶକ୍ତି ବହୁତ କାମ କରୁଛି। ଆପଣ ମୋତେ ସୁଭାଶିଷ ଷଡ଼ଙ୍ଗୀ, ମୁଁ ଡାଇରେକ୍ଟ ନାଁ ନେଉଛି, ସୁଭାଶିଷ ଷଡ଼ଙ୍ଗୀ, ରାକେଶ ଜେନା, ଆ ଦେହରେ ଆହୁରି ବହୁତ ଲୋକ ସାମିଲ ଅଛନ୍ତି, ପିପୁଲ ଫର୍ ସେବାର ପିଲାମାନେ ବି ସାମିଲ ଅଛନ୍ତି। କାହିଁକି ନା ଆଜ୍ଞା, ଉଦ୍ଦେଶ୍ୟ ଯିଏ ହତ୍ୟା କରିଛି କି ଯିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତିଛି, ଯାହା ବି ହେଇଥାଏ, ସେଟା ଉଦ୍ଦେଶ୍ୟଟା ସେମାନେ କହିପାରିବେ। ନିଶ୍ଚିନ୍ତ ଭାବେ ଜାଣିଛନ୍ତି ଦୋଷୀ କିଏ, କାହିଁକି ନା ଏଇଠି ମୁଁ ବି ଗୋଟେ, ମୁଁ ବି ଯାହା ଦେଖୁଛି ବାଇଟ ଆଧାରରୁ, ଯଦି ମୋ ବାଇଟ ଆଧାରରୁ ମୋତେ କାଉଣ୍ଟର କରାହେଇଛି, ମୁଁ ବି ଯଦି ବାଇଟକୁ ଯାଏ, ଚିନ୍ମୟ ମହାପାତ୍ର କହୁଛନ୍ତି କି ତାଙ୍କ ମୋବାଇଲକୁ ବର୍ତ୍ତମାନ ସେ ବିକି ଦେଇଛନ୍ତି, ସବୁକିଛି ଫର୍ମାଟ୍ କରିଦେଇଛନ୍ତି। ଆଉ ପ୍ରଥମ ଆଦିତ୍ୟଙ୍କ ମୃତ୍ୟୁ ଦିନଠୁ ଆଦିତ୍ୟଙ୍କ ଫୋନ୍ ନିଆଯାଇଛି ଘରୁ, କିନ୍ତୁ ମୋତେ କୁହାଯାଇଥିଲା କି ଫୋନ୍ଟା ଫ୍ରିଜ୍ ଭିତରେ ଅଛି, ଆଦିତ୍ୟଙ୍କ ଫୋନ୍କୁ ଆଉ ଫର୍ମାଟ୍ କରିଦିଆଯାଇନି। ତ ସବୁରି ମୂଳରେ ଫୋନ୍ରେ ହିଁ ରହସ୍ୟ ଅଛି, ରହସ୍ୟ ଖୋଲନ୍ତୁ, ସମସ୍ତଙ୍କୁ ତଦନ୍ତ ଘେରକୁ ଆଣନ୍ତୁ, କିଏ ଚିନ୍ମୟ ମହାପାତ୍ର ସହିତ ବିକାଶର କ'ଣ କଣ୍ଟାକ୍ଟ, କେତେ ଥର କଲ୍ ହେଇଛି ପିପୁଲ ଫର୍ ସେବା ପିଲାଙ୍କ ସହିତ। ଚିନ୍ମୟଙ୍କୁ ମୁଁ କହିବି ସିଏ କ'ଣ ଧମକେଇଛନ୍ତି, କ'ଣ କରିଛନ୍ତି, ସେଇଟା ସିଏ ବି ଭଲସେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ଯେତେବେଳେ ସତ ସାମ୍ନାକୁ ଆସିବ, ସତ କେବେ ଲୁଚି ରହେନା, ବହୁତ ଜଲ୍ଦି ସାମ୍ନାକୁ ଆସିବ। ଆଉ ଯଦି ତମେ ଦେଖ, ଯଦି ତମେ ଭୁଲ କରିନ ତମର ଡରିବାର କିଛି ନାହିଁ, ଯଦି ତମେ ସାମିଲ ନ ହୁଅ ତମର ଡରିବାର କିଛି ନାହିଁ। କାଲି ସକାଳେ ମୋ ଉପରେ ବି ବହୁତ ଆଲିଗେସନ୍ ଉଠିଥିଲା, କିନ୍ତୁ ମୁଁ ବି ମେଣ୍ଟାଲ ମାନସିକ ଭାରସାମ୍ୟ ହରେଇ ବସିକି ଯାଇ ଥାନାରେ ଆତ୍ମହତ୍ୟା ପାଇଁ କେସ୍ ବି ଦେଇଥିଲି, କିନ୍ତୁ ମୁଁ ଯଦି ମରିଯିବି ଦୁନିଆ ଆଖିରେ ଦୋଷୀ ହେଇଯିବି ସବୁଦିନ ପାଇଁ, ଇଏ ମାରିଥିଲା ବୋଲି ଆଜି ମରିଗଲା, ସେଥିପାଇଁ ମୁଁ ଲଢ଼ୁଛି। ତମେ ବି ଲଢ଼, ତମେ ବି ଲଢ଼, ସତ ଏଇଥିରେ ସମସ୍ତଙ୍କର ସମ୍ପୃକ୍ତି ଅଛି, ଯାହା ଲାଗୁଛି ସେଇଟା ସତ। ବିନା ଉଦ୍ଦେଶ୍ୟରେ କୌଣସି ଜିନିଷ ହୁଏ ନାହିଁ, ହତ୍ୟା ଭଳି ଗୋଟେ ଏତେ ବଡ଼। ଚିନ୍ମୟ ମହାପାତ୍ରଙ୍କର ଏତିକି ଉଦ୍ଦେଶ୍ୟ କହିପାରିବି, ଯେହେତୁ ସେ ଆଦିତ୍ୟଙ୍କୁ ପାଇପାରିଲେ ନାହିଁ, ଆଦିତ୍ୟଙ୍କ ଭଳି ଗୋଟେ ଭଲ ପର୍ସନାଲିଟି ଆଉ ଗୋଟେ ପପୁଲାର ପିଲାକୁ ନ ପାଇପାରେ, ଯିଏ ପାଇଲା ତ ତା ପାଇଁ ଭାଗ୍ୟର କଥା, ଖୁସିର କଥା, ସିଏ ମାରିପାରୁଛି, କିନ୍ତୁ ଯିଏ ନ ପାଇପାରିଲା ବ୍ରେକଅପ୍ର କାରଣ ଜାଣିନି, ସିଏ ଚୁପ୍ ହେଇକି ବସିଛି। ସବୁ ମିଛ, ସବୁ ମିଛ। ବ୍ରେକଅପ୍ର ରିଜିନ୍ ମୁଁ ସିନା ଗୋଟେ ଝିଅକୁ ରେସ୍ପେକ୍ଟ ଦେବା ପାଇଁ ଖାଲି ଗୋଟିଏ ରିଜିନ୍ କରିଥିଲି, ଆହୁରି ବହୁତ ଗୁଡ଼ିଏ ରିଜିନ୍ ଅଛି। ଆଦିତ୍ୟଙ୍କ ଫୋନ୍ରେ ମୁଁ ମେନ୍ସନ୍ ବି କରିଦେଉଛି, କାଳେ କାଲି ସକାଳେ ଡାଟା ଗାଏବ ହେଇଯିବ, ଆଦିତ୍ୟଙ୍କ ଫୋନ୍ରେ ସବୁ କିଛି ରେକର୍ଡ ହେଇକି ଅଛି। ଆଉ ଆଦିତ୍ୟଙ୍କ ଚରିତ୍ର ଉପରକୁ ଯେଉଁମାନେ ଆଙ୍ଗୁଠି ଉଠାଉଛନ୍ତି, ସେଇମାନଙ୍କୁ ବି କହି ରଖୁଛି ସେ ସେତେବେଳେ ଚିଟର୍ ନୁହନ୍ତି କି ଫ୍ଲଟ୍ ନୁହନ୍ତି, ସେ ସବୁ ସବୁ ଜିନିଷ ମ୍ୟୁଚୁଆଲ ଥିଲା। ଦେଖ ସେଇଟା ତ ଛାଡ଼ନ୍ତୁ, ସବୁ ଜିନିଷ ମ୍ୟୁଚୁଆଲ ଥିଲା, ନାଇଁ ନାଇଁ, ସବୁ ପ୍ରଶ୍ନର ଉତ୍ତର, ସବୁ ପ୍ରଶ୍ନର ଉତ୍ତର ବି ମୁଁ ଏଇଠି ରଖିବା ପାଇଁ ବାଧ୍ୟ ହୁଏ। ଚିନ୍ମୟ ଯେତେବେଳେ ପଦାକୁ ଆସୁଛନ୍ତି, ସେ ଯେଉଁ ଦୁଇ ତରଫା ପ୍ରେମଟା ଦେଖାଉଛନ୍ତି, ସେ ଦୁଇ ତରଫା ପ୍ରେମଟା କିଛି ଦିନ ପାଇଁକି ଥିଲା। ଆପଣ ବି ନିଜେ ଦେଖନ୍ତୁ, ଯେତିକି ଫଟୋ ତାଙ୍କର ଭାଇରାଲ ହେଇଛି, ସବୁ ଆଶ୍ରମରେ ହିଁ ଭାଇରାଲ ହେଇଛି। ଆଉ ମାନେ ସେ କିଛିଟା ଗୋଟେ ମାସର ଭଲ ପାଇବା ହଉ କି ଦୁଇ ମାସର ଭଲ ପାଇବା ହଉ, ତାଙ୍କ ଆକ୍ଟିଭିଟି ପାଇଁକି ଯେତେବେଳେ ସେ ଦୂରେଇ ଯିବାକୁ ଚେଷ୍ଟା କଲେ, ତାପରେ ଇଏ ସମ୍ପୂର୍ଣ୍ଣ ରିଭେଞ୍ଜ ଆଟିଟ୍ୟୁଡ୍ ଉପରେ ଆସିଛନ୍ତି। ସେଇ ତ ହେଉଛି କଥା, ତାଙ୍କର ବ୍ରେକ୍ ସେଇଟା ଆପଣ ବହୁତ ପୂର୍ବର କଥା କହୁଛନ୍ତି, ତାପରେ ବି ଆଉ ଆଦିତ୍ୟ ବାହା ହେବା ପାଇଁ ସେ ଯେଉଁ କହୁଛନ୍ତି, ଆଦିତ୍ୟ ବାହା ହେବା ପାଇଁ କହୁଥିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ ବୋଲି ମୋ ପାଖରେ ବି ପ୍ରମାଣ ଅଛି।
आदित्य निजे भी कहते तार बयस है छोट पिला जिद धरू आउपर नहीं कि गोटे भिड भी बनई से भिड भी आपको देपरि से सब फिलिंगस को भिड मध्यम कहते चिन्मय कौ भाया माँ सहित बाहाघर पर जिद करुले कि आदित्य जेहेतु सी वेल सेटल नुहति जब करना माँ निजे कही कि मो झी को किए कहीं बाहा हम संपत्ति खायाप बाहा हम यही जिनस आदित्य फोन रे रेकर्डिंग भी अच्छी जिनस को लेकिन सी भिड भी बनई यही सब जिनस कहना मुझे क्या चरित्र कि क्या चरित्र संहार करने ठिया है जी सत जी मोर आलिगेसन उठी प्रमाण हम किए बनई कहीं बनई सतरे से सैको बोल कि सामना को आसी बिना सैको से आम कहीपर कि तदंत विभाग कह आम कौ आधार मो स्वामी जदि मत मो स्वामी जदि मत कि तार सैको प्रोब्लेम कि तार ये आक्टिटी कि मुझे छाड़ी मुझा कौन गणमाम प्रकाश कराया मोर भूल जदि मो स्वामी आज जाइंट ब्रेकअप्र कारण हिसाब से मत जदि तार जहाँ भी तरह प्रोब्लेम अच्छी तो से ही जिनसपाई कि मेडिसिन खाती ट्रिटमेंट हमें मो स्वामी के से मेसेज भी कर व्हाट्सअप्रे से मेसेज भी मो पाखे अच्छे स्वामी के मेसेज कर थैंक यू भेरी मच मत पुणी थे मेडिसिन आडिक्टेड करके हस्पिटालाइज कर तो मुझ तार प्रतिक्रिया कि जहाँ भी पचारी से जहाँ भी कहले मुझे उत्तर दौर सी तो खाली सैको नु सैको नुह केवल मुझे कहली गोटे नारी विषय में कहबी गणमाम सामने आज जदि भी ये टपिक गणमाम सामना को आसी जदि भी सी सामना को आसी कौटिना कौटे तदंत विभाग निष्क्रियता कि मो शाशू शशुर स्टेटमेंट दे जो मुँह भी घरे नी मुबद किसी जाणी नी से स्टेटमेंट देते चिन्मय की देखिली डायरेक्ट टी आगे किसी कौन आम स्वामी एगेन्स्ट्रे कौन केवल मो स्वामी कहीं मुह खोल बाध्यी ना आज भी आसी न था केवल गोटे कथा कहि जदि जड़े कौन अपराध में लिप्त ना प्रत्यक्षर हो बा परोक्षर हो दुनिया कौन सी कानून नहीं ताको धरी पारिबो से जीआरपी हो से सीबीआई हो तू कहली ना जदि जड़े कौन सी प्रकार अपराध में लिप्त ना प्रत्यक्ष भाव हो कि परोक्ष भाव हो से जीआरपी हूँ क्राइम ब्रांच हूँ कि सीबीआई हूँ कहीं भी धरवे पूरा क्लीयर करुँ प्रकार थ्रेटेंड दे किंतु ब्लैकमेलर ब्लैकमेलर मु मानुची ब्लैकमेलर जेहेतु से सतरे ब्लैकमेलिंग कर तार प्रमाण भी मो पाखे अच्छी प्रमाण आधार में मुझे ब्लैकमेलर किंतु साइको लेडी बोली मुझे कहली।